ରାସ୍ତା ଏଇଟା ସମୁଦ୍ର ଆଡ଼ିଟା ଆସିନାହାନ୍ତି ସେମାନେ ଫୋନ୍ କର ବାଇକ୍ ଦିଟା ଠିଆ ହେଇଛି ସେ ଆମ ବାଇକ୍ ନୁହଁ କୁଆଡ଼େ ଗଲେ ମୋ ଫୋନ୍ ଖୋଲ ହେଉଛି ଯାହା ବି ଯାଇ ହବ ଅଳ୍ପ ବାଟେ ଯାଇ ହବ ବେଶୀ ବାଟେ ଯାଇ ହବନି ଦେଖ ଏଇ ପାଣି ହେଇ ପାଣି ଆସିକି ଏଠି ଅଛି ଆହୁରି ଦୂରରେ ପାଣି ଥାନ୍ତା ଦେଖାଯାଉଛି ଆକାଶ ଏପଟ ସାଇଡ୍ ଗୁଡ଼ାକ ସବୁ ବିଲ ଗୁଡ଼ାକ ମଝିରେ ବନ୍ଧ ଅଛି ଏପଟ ସାଇଡ୍ ସମୁଦ୍ର ସାଇଡ୍ଟା ଏପଟେ ବିଲ ରହିଛି ସବୁ ଲୋକମାନେ ଚାଷ କରନ୍ତି ଭାଇ ମାଛ ବି ବହୁତ ସାରା ଉଠାଉଛନ୍ତି ଭାଉଜ ଚାଲିଛନ୍ତି पानी और कम आस नहीं आस गाड़ी बसता हाँ हाँ जीबे आस ये समुद्र पठाटा पूरा 2 किलोमीटर आगे चलिया पड़ो समुद्र कूल पाखक पठाटा आड़ीटा